वेलकम टू अर्जुन अटा 6472 गाइस। तो ମୁଁ ଫାଇନାଲି ତମମାନଙ୍କ ସାମ୍ନାକୁ ପୁଣି ଥରେ ଆସିଯାଇଛି ଗୋଟେ ନୂଆ ପ୍ରୋବ୍ଲେମ ନୂଆ ସଲ୍ୟୁସନ ସହିତ। ପ୍ରୋବ୍ଲେମ କ'ଣ କହିଲ, ଏବେ ରିସେଣ୍ଟଲି ମୁଁ ବାଇକରେ ବ୍ୟାଟେରୀ ଚେଞ୍ଜ କରିଥିଲି, ପୁଣି ଥରେ ବ୍ୟାଟେରୀ ପ୍ରୋବ୍ଲେମ ହେଇଗଲା। ଲାଇକ୍ କଣ୍ଟିନ୍ୟୁସଲି 2 to 3 times ହେଲା, ତ ମୋତେ ସର୍ଭିସ ସେଣ୍ଟର ଯିବା ପାଇଁ ଟିକେ କଷ୍ଟ ଲାଗୁଛି। ତ ମୁଁ ଡିସାଇଡ୍ କଲି ଘରେ ହିଁ ଚେଞ୍ଜ କରିଦେବି, ଦେଖାଯାଉ ଯଦି ବ୍ୟାଟେରୀ ଡାଉନ୍ ଥିବ ତ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ ବ୍ୟାଟେରୀ ଚେଞ୍ଜ କଲା ପରେ ଭାବିକି। फाइनली डिसाइड होला ପରେ 5 ନମ୍ବର ଆଲାଇନ୍ କି ସହିତ ସାଇଡ୍ ପ୍ୟାନେଲ ଦିଟା ଆଉଟର ଆଣ୍ଡ ଇନର ଦିଟା ଯାକ ଖୋଲି ସାରିଲେଣି ମୁଁ। ତାପରେ ମୁଁ ରିଏଲାଇଜ ହେଲି ଯେ ଭାଇ ତମେ ସେ ବ୍ୟାଟେରୀ ଖୋଳ କାଢି ଦେଲେ ହବନି, ସିଟ୍ ଗୁଡାକୁ ବି ଚେଞ୍ଜ କରିବାର ଅଛି ବୋଲି, ଆଇ ମିନ୍ ସିଟ୍ ଗୁଡାକୁ ବି ଖୋଲିବାର ଅଛି ବୋଲି। ତ ମୁଁ ପଛ ସିଟ୍ ଟା ଫାଷ୍ଟ ଖୋଲିଲି, 10 ନମ୍ବର କଥା କ'ଣ କହୁଛନ୍ତି ଯୋଉଟା ବୁଝିପାରିଲିନି। 10 ନମ୍ବର ବୋଲ୍ଟ 10 ନମ୍ବର ବୋଲ୍ଟ ଟା ଖୋଲିଲି, ଦେନ୍ ଆସିକି ଫ୍ରଣ୍ଟ ସିଟ୍ ଟା ବି ଖୋଲିଲି। ଫ୍ରଣ୍ଟ ସିଟ୍ ଖୋଲିଲା ପରେ ମୁଁ କ'ଣ ରିଏଲାଇଜ ହେଲି, ବଡ ଗୋଟେ ଲମ୍ବା ଲମ୍ବା ଦି ଚିକିଆ ନଟ୍ ଗୁଡା କଥା ହଉଛି ଦିଟା, ସେ ଦିଟା ଖୋଲିଲେ ଯାଇ ବ୍ୟାଟେରୀଟା ବାହାର କରିପାରିବେନି। ତ ସେଇ ଦିଟା ମଧ୍ୟ କଷ୍ଟେ ମଷ୍ଟେ ଯେମିତି ନା କରିକି ଅଧଘଣ୍ଟାଟି ଲାଗିଲା ସିନା फाइनाली ମୁଁ ବାହାର କଲି कंपनी फिटेड पुराना जो बैटरी था सेही बैटरी को सर्किट वगैरह चार्ज करके धरके आसली सेही चार्ज करथिबा बैटरीटा पुणी धरे से स्टार्ट करिया ପାଇଁ ट्राई करी। भाग्यवशत स्टार्ट ହେଇଗଲା ଏଟା। ତମେ ଦେଖିପାରୁଛ କେମିତି स्टार्ट ହେଇକି କେମିତି ହବ ଟିକେ ମୁଁ ଦେଖଉଛି।